ଯୋଉ ପିଲାଟା ମୋର ଲାଇଫ୍ ପାର୍ଟନର ହବ ସେ ମତେ ବୁଝି ପାରୁଥିବା ଦରକାର, ନେକ୍ସନ୍ ହେଇଥିବା ଦରକାର। ତ ଯେତେ ସବୁ ଲାଟେଷ୍ଟ ଡ୍ରେସ୍ ବାହାରୁଛି ସବୁ ସମୟରେ ବାହାରୁଛି ନା, ହେଲା ତାକୁ ୟୁଜ୍ କରିବା ପାଇଁ ରାଜି ହେବା ଦରକାର, ହେଲା। ଷ୍ଟାଇଲ ମେଣ୍ଟେନ କରିବା ଦରକାର, ମୁଁ ବି ତମକୁ ବହୁତ ଷ୍ଟାଇଲିଶ କରେଇବି, ହେଲା। ବହୁତ ଷ୍ଟାଇଲିଶ ମେଣ୍ଟେନ କରିବା ଦରକାର, ଫ୍ରେଣ୍ଡଲି ଚଳିବା ଦରକାର। ମୋର ଇଚ୍ଛା ହଉଛି ମାନେ ମୋର ସ୍ଥାନ ମୋର ଯାହା ଲକ୍ଷ୍ୟ ମୁଁ କହିଦେଲି ତମକୁ, ମୋର ଲକ୍ଷ୍ୟ ହଉଛି ଆଫ୍ଟର ମ୍ୟାରେଜ ତିନି ଚାରି ବର୍ଷ ଯାଇକି ପୁରା ଫ୍ରି କିଛି ନାହିଁ, ହେଲା। ତିନି ଚାରି ବର୍ଷ ପରେ ଗୋଟିଏ ଛୁଆ ପୁଅ ହଉ ବା ଝିଅ ହଉ, ମୁଁ କୋଉଟା ଭଲ ଲାଗିବ ନ ଲାଗିବ ମତେ କହିବ, ମୁଁ ବି ଚେଞ୍ଜ କରିବି। ସେମିତି ହେଲେ ଆଗକୁ ବଢିଲେ ଲାଭ ଅଛି, କାରଣ ନାଇଁ ମୁଁ ଗୋଟେ କଥା କହିଥିବ ପୁଣି ପଛକୁ ଆଉ ଗୋଟେ କଥା କେଉଁ ହଉଥିବ ଭଲ ଲାଗିବ ନା, କୋଉଟା ତମକୁ ଭଲ ଲାଗିଲାନି ମତେ କୁହ। ବହୁତ ରଙ୍ଗିଲା ଜଲ୍ଦି ଦେଖ, ମୁଁ ବହୁତ ରଙ୍ଗିଲା ରଙ୍ଗିଲା ମାନେ କଣ ମାନେ ଖରାପ ନୁହଁ, ବହୁତ ଷ୍ଟାଇଲିଶ ମାରେ। ମୁଁ ବି ଚାହେଁ ଯିଏ ମୋ ଲାଇଫ ପାର୍ଟନର ହବ ସେ ବି ବହୁତ ଜିନିଷ ମାନେ ଭଲ ଭଲ ଜିନିଷ ପୁରା ଷ୍ଟାଇଲ ପୁରା ନିଜକୁ ପୁରା ମେଣ୍ଟେନ କରୁ। ବୁଝିଲ କେତେ ବର୍ଷ ପରେ ଛୁଆ ହେଲେ ଭଲ, ମୋର ଇଚ୍ଛା ତମେ କେତେ ବର୍ଷ ଚାହୁଁଛ ମତେ କୁହ। ହ୍ୟାଲୋ, ତମେ କେମିତି ତମ ବଡିଟାକୁ ଏବେଠୁ ମେଣ୍ଟେନ ଆରମ୍ଭ କର, ଜଷ୍ଟ ତା ଉପରେ ତମେ ଟିକେ ଧ୍ୟାନ ଦିଅ, ବେଶୀ ଗ୍ରୋଥ ନ ହଉ ଅନ୍ ନ ଦିଶିବ।